ହ୍ୟାଲୋ ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୁଁ ବହୁତ ଭଲରେ ଅଛି। ଆଜି ମୁଁ ସକାଳୁ ସକାଳୁ ବ୍ଲଗିଂ କରୁଛି। ଆଜି ହେଉଛି 14 ଫେବ୍, ଭାଲେଣ୍ଟାଇନ୍ ଡେ, ବଟ୍ ସେସବୁ ତ କିଛି ସେଲିବ୍ରେଟ୍ କରିବିନି, ମୋତେ ଏତେ ଖାସ୍ ଲାଗୁନି ଏଇ ବର୍ଷ। ଡ୍ୟୁ ଟୁ ରିଜନ୍ ତ ଆପଣମାନେ ସବୁ ଜାଣିଛନ୍ତି କ'ଣ ହେଇଥିଲା। ଲାଷ୍ଟ ଇୟର୍ ଆମର ପୁଲୱାମା ଆଟାକ୍ରେ ଆମର ଶହୀଦ ହେଇଯାଇଥିଲେ। ତ ତଥାପି ଦେଖିବା କ'ଣ ହେଉଛି ସନ୍ଧ୍ୟାବେଳକୁ, ବଟ୍ ଏବେ ବିଲକୁଲ ବି କିଛି ମୁଡ୍ ନାହିଁ କି କ'ଣ କରିବି। ଆହୁରି ଗୋଟେ ରିଜନ୍ ଅଛି ମୁଡ୍ ନଥିବାର, ଆମର ଶହୀଦ ଭାଇ ମାନଙ୍କ ପାଇଁ ତ ଏତିକି କରିପାରିବା ନା ଆମେ। ଡେଲି ବୋରିଂ ସମୟ କେମିତି ସ୍ପେଣ୍ଡ କରେ, ୟୁଟ୍ୟୁବ୍ ତ ଗୋଟେ ଅଲଗା ଅଛି, କିନ୍ତୁ ମୁଁ ବୋରିଂ ସମୟକୁ ମୁଁ ଗେମ୍ ଖେଳିକି ଏଣ୍ଟରଟେନମେଣ୍ଟ ହୁଏ, ଆଉ ଏଣ୍ଟରଟେନମେଣ୍ଟ ସହିତ ମୁଁ ସେଥିରୁ ପଇସା ବି ଇନକମ୍ କରେ। କେମିତି ଜାଣିବାକୁ ଚାହାନ୍ତି ନା, ସିଏ ହେଉଛି MPL ଆପ୍ ବିଷୟରେ ମୁଁ ଗୋଟେ କହିବି ଆପଣମାନଙ୍କୁ। ମାନେ ବହୁତ ସାରା ତ ଗେମ୍ ଖେଳୁଥିବେ, କିନ୍ତୁ ସେଥିରୁ କେବେ ପଇସା ଇନକମ୍ କରିନଥିବେ, କିନ୍ତୁ ମୁଁ ଏବେ କହିବି ଆପଣ ଏବେ ନିଜ ମନପସନ୍ଦର ଗେମ୍ ବି ଖେଳିବେ, ଆଉ ତା ସହ ପଇସା ବି ଇନକମ୍ କରିବେ। ଏସବୁ ସତ ହବ କେବଳ ଗୋଟିଏ ଆପ୍, ସିଏ ହେଉଛି MPL ଆପ୍ ଯୋଗୁଁ। MPL ଗୋଟିଏ ଗେମିଂ ଆପ୍ ଯୋଉଥିରେ ଆମେ ଗେମ୍ ଇନଷ୍ଟଲ କରି ଗେମ୍ ଖେଳିପାରିବେ, ଆଉ ତା ସହ ଆମେ ଟଙ୍କା ବି ଇନକମ୍ କରିପାରିବା। ଏଇ ଆପ୍ ଉପରେ ଆମେ ପୁରା ବିଶ୍ୱାସ କରିପାରିବା, କାହିଁକି ଜାଣିଛନ୍ତି, ୟାର ବ୍ରାଣ୍ଡ ଆମ୍ବାସାଡର ହଉଛନ୍ତି ଆମର ପ୍ରିୟ ଆମର ଇଣ୍ଡିଆନ କ୍ରିକେଟ ଟିମ୍ର କ୍ୟାପ୍ଟେନ ବିରାଟ କୋହଲି, ଯିଏକି ଆମ ସମସ୍ତଙ୍କ ପ୍ରିୟ। ହଁ ନା, କଣ କରିବେ, ଏବେ ମୁଁ ଦେଇଥିବା ଡିସ୍କ୍ରିପସନ ବକ୍ସକୁ ଯାଇକି ସେଇଠି ଗୋଟେ ଲିଙ୍କ ଦେଇଛି, ତାକୁ କ୍ଲିକ୍ କରିବେ। ତାକୁ କ୍ଲିକ୍ କରିବା ମାତ୍ରେ ଡାଉନଲୋଡ଼ କରିକି ଇନଷ୍ଟଲ କରନ୍ତୁ। ଇନଷ୍ଟଲ କରିବା ପରେ ପରେ ହିଁ, ସାଇନ୍ ଅପ୍ କଲା ପରେ ପରେ ହିଁ ଆପଣଙ୍କୁ ମିଳିବ 10 ଟଙ୍କାର ବୋନସ, ସାଙ୍ଗେ ସାଙ୍ଗେ ସେଠି ମିଳିଯିବ ଆପଣଙ୍କୁ। MPL ଆପ୍ରେ ନା ବିଭିନ୍ନ ପ୍ରକାର ଆମ ମନପସନ୍ଦର ଗେମ୍ ଅଛି, ଯେମିତି କ୍ୟାରମ୍, ଲୁଡ଼ୋ, ପବ୍ଜି, ରୋମି ଏଟସେଟ୍ରା ଏଟସେଟ୍ରା। ଏବେ ଯେକୌଣସି ବି ଗେମ୍ ଖେଳନ୍ତୁ, ଆଉ ଘରେ ବସି ଟଙ୍କା ପାଆନ୍ତୁ, ଆଉ ଜିତିଥିବା ଟଙ୍କାକୁ ଇଜିଲି ଆପଣ ପେଟିଏମ୍ ହଉ ବା ଆମର ବ୍ୟାଙ୍କ ଆକାଉଣ୍ଟ ଥ୍ରୁରେ ଇଜିଲି ଟ୍ରାନ୍ସଫର କରିପାରିବେ। ଆପଣ MPL ଆପ୍ରେ ଗେମ୍ ତ ଖେଳି ଏଣ୍ଟରଟେନମେଣ୍ଟ ହେବେ, ତା ସହ ଟଙ୍କା ବି ଇନ୍ କରିପାରିବେ। ହଁ ନା, କେତେ ବଢିଆ ନା ଏଇ ଆପ୍ଟା। ଆପଣ ଟିକେ ବି ଡେରି ନକରି ଏବେ ହିଁ ଆପଣ ମୁଁ ଦେଇଥିବା ଡିସ୍କ୍ରିପସନ ବକ୍ସକୁ ଯାଇ ଲିଙ୍କକୁ କ୍ଲିକ୍ କରିକି ଡାଉନଲୋଡ଼ କରନ୍ତୁ, ଇନଷ୍ଟଲ କରିକି ଘରେ ବସି ଗେମ୍ ଖେଳି ଟଙ୍କା ଇନକମ୍। କଣ୍ଟିନ୍ୟୁଅସଲି ଥଣ୍ଡା ଲାଗି ରହିଛି, ମାନେ ନାକ ପୁରା ଚୁଣ୍ଟି ହେଇଯାଉଛି, କାହିଁକି କଣ୍ଟିନ୍ୟୁଅସଲି ମୁଣ୍ଡ ଧୋଉଛି ଇଏ ସିଏ। ତ ଆଜି ବି ଧୋଇବି ସେଥିଲାଗି ଗରମ ପାଣି କଣ୍ଟିନ୍ୟୁଅସଲି ଏବେ ପିଇବାକୁ ପଡ଼ିବ। ତାପରେ ହେୟାର ଫଲ୍ ବହୁତ ହେଉଛି ଏବେ, ଦେଖିପାରୁଥିବେ ରିଜନ ମାନେ ଏସବୁ ଏ ସାଇଟ୍ରୁ କେମିତି ହେଇଗଲାଣି, ଆଉ ଦୁଷ୍ଟର ବିଡ଼ି ବିଡ଼ି ହେୟାର ଫଲ୍ ହେଉଛି। ବଟ୍ ମୁଁ ଆଜି ମେଥି ଆଉ ପିଆଜ ବାଟିଛି, ସେଥିରେ ନଡ଼ିଆ ତେଲ ଟିକେ ଆଡ୍ କରିବି, ରୁପି ଝଡ଼େଇବା ମାନେ ଦୂର କରିବା ପାଇଁ। ଏଠୁ ତ ଦେଖାଯିବନି ଆପଣମାନଙ୍କୁ, ଏଇ ସାଇଟ୍ରେ ହେଇଯାଇଛି ବହୁତ, ଏଇ ସାଇଟ୍ରୁ ବହୁତ ସାରା ହେଇଯାଇଛି ରୁପି, ତାକୁ ଦୂର କରିବା ପାଇଁ ହିଁ ବାସ୍ ସେଇ ମେଥି ପିଆଜ ତେଲ ଲଗେଇବି, ନଡ଼ିଆ ତେଲ ମିକ୍ସ କରିକି ରୁପି ଦୂର ହେଇଯାଏ, ଆଉ ଥଣ୍ଡା ବି ଆସିଯିବ ତା ଫଳରେ। କାହିଁକି ରଖିବାକୁ ପଡ଼ିବ, ଗୋଟେ ଘଣ୍ଟାଟେ ଅବଜର୍ଭ ହେବାକୁ ଦେବାକୁ ପଡ଼ିବ, ତା ଫଳରେ ହିଁ ଯିବ, ମୋର ହେୟାର ଫଲ୍ ବି କମିବ, ଥଣ୍ଡା ହେଲେ ହଉ ପଛେ ଆଉ କ'ଣ କହୁଛି, ଦୃଷ୍ଟି ବି ଥଣ୍ଡା ହେଇଯାଇଛି। ଗୋଟେ କହିବି କାଲିର ସିଚୁଏସନ୍ କ'ଣ ହେଇଛି ଆପଣମାନଙ୍କୁ ସକାଳୁ ସକାଳୁ। ଆଉ ଭିଡ଼ିଓ ଭଲ ଲାଗିଲେ ଅବଭିଅସ୍ଲି ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲ୍ରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। କାଲି ରାତିରେ କ'ଣ ହେଇଛି କି, ମୁଁ ଗୋଟେ ଇୟରିଂ ନେଇକି ଆସିଥିଲି, ତାକୁ ଭଲ ଲାଗୁଛି କି ନାହିଁ ମୁଁ ଦେଖେଇବା ପାଇଁ ଚୈତ୍ରା ଘରକୁ ଚାଲି ଯାଇଥିଲି। ତ ସେତିକି ଭିତରେ ମୁଁ କ'ଣ କରିଛି, ଆଉ 5 ମିନିଟ୍ ବାସ୍ ରହିଥିଲି, ଦୁଷ୍ଟୁ କେଉଁଠିକି ଗଲେ ନା, ଖାସ୍ କରି ଚୈତ୍ରା ଘରକୁ, ଆଉ ଜଣଙ୍କ ଦିଦି ମୋର ଏଇଟା ଅଛନ୍ତି ଶ୍ରେୟା କହିକି ତାଙ୍କ ଘରକୁ ଗଲେ କାନ୍ଦେ ସେ। ତ ମୁଁ ସେଠି ଯାଇଥିଲି, ସେତିକି ଭିତରେ ଅଭ୍ୟାସୀ ତାକୁ ନେଇଯାଇଛନ୍ତି, ଠିକ୍ ଅଛି, ମୁଁ ଜାଣିନି କି ତାକୁ ଆସିକି ନେଇଯାଇଛନ୍ତି, ମୁଁ ତାକୁ ନ କହିକି ଧୀରେ ଚାଲି ଯାଇଥିଲି ସେ ଇୟରିଂଟା ଦେଖେଇବା ପାଇଁ। ସେତିକି ଭିତରେ ଆସି ଅଭିନୟ ହେଇଯାଇଛନ୍ତି ତାକୁ, ମୁଁ ଆସିକି ତାକୁ ଘରେ ଖୋଜିଲି, ମୋ ଫୋନ୍ ଚାର୍ଜିଂରେ ଲଗେଇ ଯାଇଥିଲି, ମୁଁ ଘରେ ଆସିକି ଖୋଜିଲି ଚାରିପଟେ କି ଦୁଷ୍ଟୁ କାହିଁ, ଭାବିଲି ଫାଷ୍ଟ ଫାଷ୍ଟରେ ହାଇଡ଼ ଆଣ୍ଡ ସିକ୍ ଖେଳୁଛି ସେ ମୋ ସହିତ, ତାପରେ ସେ ମିଳିଲାନି ମୋତେ, କହିଲି ଗଲା କୁଆଡ଼େ। ମୁଁ ଆସିକି ଖଟ ତଳ ଦେଖିଦେଲି, ତାପରେ ପୁରା କବାଡ଼ ସୋଫା ପଛପଟେ ସବୁ ଦେଖିଦେଲି, ସେ ମୁଁ ତାକୁ ପାଇଲିନି, ମୁଁ ପୁରା ଡରିଗଲି ସେ କୁଆଡ଼େ ଗଲା।
ଛାତ ଉପରେ ଦେଖିଥିଲି, ସେମାନେ ମତେ ଧ୍ୟାନ ହିଁ ନାହିଁ କି ଅଭ୍ୟାସ ହିଁ ନେଇଛନ୍ତି କହିକି, ଆଉ ମୁଁ ଭାବିଲି ମୋ ଦୃଷ୍ଟିକୁ କିଏ ନେଇକି ଚାଲିଗଲା। ମୁଁ ଡରିକି ପୁରା ଏତେ ବଡ ହାଲ୍ଲା କରିଛି, ପୁରା ଆମ ଏ ସାହିର ଲୋକ ଆସି ଜମା ହେଇଗଲେ, ଏତେ ଜୋରେ ସାଉଣ୍ଡ କରିଛି ଏ ଦୁଷ୍ଟୁ ଦୁଷ୍ଟୁ, ମାନେ ଏତେ ଜୋରେ ସାଉଣ୍ଡ କରିଛି ନା, ସେ ସାଉଣ୍ଡଟା ଏବେ ବି ଇଏ ଲାଗୁଛି, ବସି ଯାଇଛି, ତଣ୍ଟି ପେନ୍ ହେଉଛି। ଆକ୍ଚୁଆଲି ତଣ୍ଟି ବସିନି ବଟ୍ ପେନ୍ ହେଉଛି ଏବେ ଯାଇ ଷ୍ଟିଲ୍ ନାଉ। ତ ଚାରିପଟେ ଖୋଜି ନେଲି, ଫାଷ୍ଟ ଖୋଜି ନେଲି, ତାପରେ ମୋର ଧ୍ୟାନ ନାହିଁ କି ମଭିଙ୍କୁ କଲ୍ କରି ପଚାରିବି ଥରେ, ସେଇଟା ମୋ ମୁଣ୍ଡକୁ ଆସିଲାନି। ତାପରେ ଚପଲ ଦେଖିଲି, ମୁଁ ଭାବିଲି ମୋ ପଛେ ପଛେ ସେ କୁଆଡ଼େ ଯାଇଛି କି କେଉଁଠି। ତାପରେ ମୁଁ ପୁରା ରୋଡ଼ ରୋଡ଼ ପାଗଳ ପାଗଳ ହେଇକି ପୁରା ଖାଲି ପାଦରେ ଦୌଡ଼ିଲି, ଦୁଷ୍ଟୁ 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 ଦୁଷ୍ଟୁ। ତ ଯେତେବେଳେ ସବୁ ଏକାଠି ହେଲା, ତାପରେ ଗୋଟେ ଦିଦି କହିଲେ କି ଫୋନ୍ କରିକି ପଚାର ନେଇଛନ୍ତି କହିକି, ତାପରେ ଫୋନ୍ କରିକି ପଚାରିଲି ଯେତେବେଳେ ସେ ନେଇଛନ୍ତି। ତ ମୋତେ ଏତେ ରିଲିଫ୍ ମିଳିଛି କ'ଣ କହି, ମୁଁ କାଲି ପୁରା ମାନେ ମୋର ହାର୍ଟ ଆଟାକ୍ଟା ମୋର ହାର୍ଟଟା ଏମିତି ବାହାରୁ ଆସିଯାଇଥାନ୍ତା ଆଉ କିଛି ସମୟ ପରେ, ଏମିତି ଫିଲ୍ ହେଉଥିଲା। ବୋଲି ମୋ ଦୃଷ୍ଟି କୁଆଡ଼େ ଗଲା କୁଆଡ଼େ ଗଲା, ଏମିତି ଫିଲ୍ ହେଉଥିଲା, ମୁଁ କ'ଣ କହିବି ମାନେ। ସେଥିପାଇଁ ମୋ ଆଖି ଗୁଡ଼ା ବି ଦେଖିପାରୁଥିବି ପୁରା, ମାନେ ଏତେ ଓରି ହେଇଯାଇଥିଲି ନା କାଲିର ଇଏରେ, କିଏ ବି ଅଭିୟସ୍ଲି ହେବ ନା, ଆପଣ ବି ମୋ ଜାଗାରେ ଥିଲେ ହେଇଥାନ୍ତେ। କିନ୍ତୁ ଗୋଟେ ସେ ଟାଇମ୍ରେ ଏମିତି ସିଚୁଏସନ୍ ଟାଇମ୍ରେ ନା ମୁଣ୍ଡକୁ କିଛି ଆସେନି କି କରିବି କ'ଣ, ମୋ ଝିଅ ଗଲା କୁଆଡ଼େ, ମୁଁ ଛାଡ଼ି ଯାଇଥିଲି ମୋର ଭୁଲ ବଟ୍ ମୁଁ ଯାଇଛି, ଆ ପୂର୍ବରୁ ବି ଦୁଇ ତିନି ଥର ଯାଇଛି, ଆଉ ଏମିତି 5 ମିନିଟ୍ ପାଇଁ ଯାଇଛି ଆସିଯାଇଛି, କାହିଁକିନା ତାକୁ ଏକାଠି ଛାଡ଼ି ଯାଏ ନା। ତ ଏମିତି ଗୋଟେ ଏଇଟା ଗୋଟେ ସବକ ଟାଇପ୍ର, ଏଟା କି ଏକାଠି ଛାଡ଼ି ଯଦି ଯିବି ଲକ୍ କରିଯିବି, ନହେଲେ ସାଙ୍ଗରେ ନେଇକି ଯିବି। ସାଙ୍ଗରେ ନେଇକି ଗଲେ କ'ଣ ରିଜନ୍ ହେଉଛି, ସେ ଆସେନି, ପାଠ ପଢ଼ିବା ସମୟରେ କାନ୍ଦିବ ଆସିବନି, ତ ସେଥିଲାଗି ନେଇକି ଯାଏନି। ବାସ ମୋର ଉପରେ ଦେଖି ଅବି କିଛି କହିଲେନି, ବଟ୍ ସେ ବି ଯଦି ଜଣେକି ସେ ଭାବିଲେ କ'ଣ ମୁଁ ଘରେ ଅଛି, ଦୁଷ୍ଟକୁ ପଚାରିଲେ ଆଉ ମାମା ଗାନ୍ଧୀ, ତ ସେ କହିଲା ମାମା ଘରେ ଅଛନ୍ତି ବେଡ଼ରୁମ୍ରେ ଥିବି ଭାବିଲେ, ତ ତାଙ୍କେ ଆଉ କନଫର୍ମ କରୁନାହାନ୍ତି ମୁଁ ଘରେ ନାହିଁ କହିକି, ଆସିକି ଏସବୁ ହଙ୍ଗାମା ପୁରା, କାଲି କାନମୁଡ଼ି ଶିକ୍ଷା ଟାଇପ୍ର। କ'ଣ ଇୟରିଂ ଆଣିଛି କାଲି, କ'ଣ ଦେଇଛନ୍ତି ଦେଖେଇବି, ଏତେ ବି ଏକ୍ସପେନ୍ସିଭ୍ ନୁହଁ, ଦେଖେଇବି ଆପଣମାନଙ୍କୁ ପରେ। ଏଠି ଦେଖନ୍ତୁ ମେଥି ଆଉ ପିଆଜ ମିକ୍ସ କରିକି ବାଟି ନେଇଛି, 2 ଦିନ ମାନେ କାଲି ରାତିରେ ବତୁରେଇ ରଖିଥିଲି ମେଥିକି। ମୁଁ ନା ମଝିରେ ମଝିରେ ରେଷ୍ଟ ନେଉଛି କାହିଁକିନା ମୋତେ ଏତେ ଜୋରରେ ଇଏ ଲାଗୁଛି ନା ସେଥିଲାଗି। ହଁ କ'ଣ କହୁଥିଲି, ଏତେ ସବୁ ଜାଣିଛନ୍ତି କ'ଣ ଚାଲିଛି କହିଲେ, ଯିଏ ବି କହିବ କୋରୋନା ଭାଇରସ, ସେ ଲାଗି ବହୁତ ଡର ଲାଗୁଛି, ନନଭେଜ୍ ଖାଇବା ପାଇଁ ଇଚ୍ଛା ହେଉନି, ସେମିତିରେ ବି ତ ମୁଁ ଏବେ ନନଭେଜ୍ ଛାଡ଼ିଦେବି ଭାବିଛି, ମାନେ କିଛି ଦିନ ପାଇଁ, ଏମିତି ନୁହଁ କି ଅଭି ଖାଉନାହାନ୍ତି ତ ମୁଁ ଛାଡ଼ିଦେବି, ସେମିତି ତ ହେଇପାରିବନି, ବଟ୍ ହଁ ମୁଁ କିଛି ଦିନ ପାଇଁ ଛାଡ଼ିଦେବି ନନଭେଜ୍କୁ, ଯେବେ ଯାଏଁ ସବୁକିଛି ଠିକ୍ ନ ହେଇଯାଇଛି। ଆଉ ମୁଁ ବି କହିବି ଆପଣମାନେ ବି ଛାଡ଼ିଦେବେ ଦିଅନ୍ତୁ, ଆପଣ ବି ତ କମେଣ୍ଟ ଦିଅନ୍ତି କି ଚିକେନ୍ ଖାଉନି, ତ ମୁଁ ଚିକେନ୍ କମ୍ ହେଇଯାଇଛି କ'ଣ, ଏବେ ଟିକେ ଲେସ୍ ହିଁ ହେଇଯାଇଛି ମୋର ଲାଇଫ୍ରୁ, ଆଉ ଚାହେ ଚିକେନ୍ ହଉ ବା ମଟନ୍ ହଉ, ମୁଁ କେଉଁଟା ବି ଖାଇବିନି, ମାଛ ଖାଇବିନି ଏବେ ମଧ୍ୟ। ତ ଦେଖିଆଯାଉ କେତେ ଦିନ ଚାଲିଛି, କରୋନା ଭାଇରସ୍ ତ ଓଡ଼ିଶାକୁ ମଧ୍ୟ ଆସିଲାଣି, ବଡ଼ ଡର ଲାଗୁଛି, ଆପଣମାନଙ୍କୁ ବି ତ ଫିଲ୍ ହଉଥିବ ସେମିତି ନା, ଖାସ କରିକି ମୁଁ ଦୁଷ୍ଟ ପାଇଁ ଥଣ୍ଡାରେ ନା ଦେଖିପାରୁଥିବେ ପୁରା, ଆପଣଙ୍କୁ ଫିଲ୍ ହେବନି ବଟ୍ ମୋତେ ବହୁତ ପେନ୍ ହେଉଛି ଏଠି। ଏଠି ଦେଖନ୍ତୁ ମୁଁ ଯେମିତି ଦେଖେଇଥିଲି ଆପଣଙ୍କୁ ମେଥି ବତେଇ ରଖିଥିଲି, ମେଥି ପେଷ୍ଟ ହେଇଥିଲି, ନଡ଼ିଆ ତେଲ ଆଡ଼୍ କରିଛି ଆଉ ପିଆଜ ମଧ୍ୟ ବାଟି ରଖିଛି, ତାପରେ ଏଥିରେ ମୁଁ ଆଡ଼୍ କଲି ଏବେ ନଡ଼ିଆ ତେଲଟା ଆଡ଼୍ କଲି, ଏବେ ପୁରା ମୁଣ୍ଡରେ ଲଗେଇ ନେଉଛି, ପୁରା ଥିକ୍ କରିବା ଲଗାଉଛି କାହିଁକିନା ମୋର ଓପି ଏଇଠି ନାହିଁ, ଫ୍ରଣ୍ଟରେ ବଟ୍ ବ୍ୟାକ୍ ସାଇଡ଼୍ରେ ବହୁତ ସାରା ଓପି ହେଇଯାଇଛି, ଯାହାଫଳରେ ବହୁତ ବହୁତ ହେୟାର୍ ଫଲ୍ ହେଉଛି, ବହୁତ ହେୟାର୍ ଫଲ୍ ହେଉଛି, କ'ଣ କହିବି, ମୁଁ ରେମେଡ଼ି ବି ଗୋଟେ ମାସେ ହେଲା ଟ୍ରାଏ କରିନି ମୋ ହେୟାର୍ ପାଇଁ, ଆଉ ସେଥିଲାଗି ତା ରେଜଲ୍ଟଟା ମୋତେ ଏବେ ଦେଖିବାକୁ ପଡ଼ୁଛି। ମୁଁ ପାଣି ବି ଠିକ୍ସେ ଏବେ ପିଉନି, ରିଜନ୍ ମୋତେ ସମୟ ହେଉନି କହିବିନି, ବଟ୍ ହଁ ଟେନସନ୍ ରହିଯାଉଛି କେଉଁ କଥାକୁ ନେଇକି, ତ ସେଥିଲାଗି ମୁଁ ପାଣି ଠିକ୍ସେ ପିଇପାରୁନି, ନିଜର କେୟାର୍ ନେଇପାରୁନି, ତା ଫଳରେ ମୋର ହେଲ୍ଥ ପ୍ରୋବ୍ଲେମ୍ ଆଉ ହେୟାର୍ ପ୍ରୋବ୍ଲେମ୍ ଦୁଇଟି ଯାହା ଦେଖାଉଛି। ଆଉ ଏବେ ତ ଦୁଷ୍ଟ ପାଇଁ ମୁଁ କ'ଣ କହିବି, ମୁଁ ପାଗଳ ଭଳି ହେଇଯାଇଥିଲି, ମାନେ ପାଗଳ କୁକୁର କାମୁଡ଼ିଲେ ଯେମିତି ହେଇଯାନ୍ତି ସେମିତି ମୋତେ ଫିଲ୍ ହେଉଥିଲା, ମାନେ ମୁଁ ପାଗଳ ହେଇଯିବି ସେ ଯଦି ନ ମିଳିବ, ମୋତେ ମୋ ମାଇଣ୍ଡରୁ ସ୍କିପ୍ ହେଇଯାଇଥିଲା କି ଅଭି ବି ନେଇକି ଯାଇପାରନ୍ତି, ମାନେ ସେ ଟାଇପ୍ର ସିଚୁଏସନ୍ କାହା ସହିତ ହେଇଛି କହିବେ, ନିଜ ଛୁଆ କୁହନ୍ତି ନା ନିଜ ଜୀବନ, ତ ସେମିତି ସିଚୁଏସନ୍ରେ ମୁଁ ପୁରା
ଧୈର୍ଯ୍ୟ ହରେଇ ଦେଇଥିଲି ଏମିତି ଗୋଟେ ସିଚୁଏସନରେ, ସୋ ଏଠି ଲଗେଇ ଘଣ୍ଟାଟି ପାଇଁ ଛାଡ଼ିଦେବି। ଗୁଡ୍ ଇଭିନିଂ ଗାଇସ୍। ହଁ, ସୋ ଯେମିତି କହିଲି ଭାଲେଣ୍ଟାଇନ୍ ଡେ ଆଜି, କିନ୍ତୁ ସେଲିବ୍ରେଟ୍ କରିବୁନି ଆମେ, କିଛି ଖାସ୍ ସ୍ପେଶାଲ୍ ନାହିଁ। ହେଲେ ଭାବିଥିଲି ଆଜି କେକ୍ ବନେଇବି କହିକି, ବଟ୍ କେକ୍ ବି ବନେଇଲିନି। ଆଉ ମୋଠି ନା କାହା କାହା ଏଇଟା କଞ୍ଚା ପସନ୍ଦ କହିବେ, ମୋତେ ତ ବିଲକୁଲ ପସନ୍ଦ ନାହିଁ, ବଟ୍ ମୁଁ ଖାଉଛି ହେଲ୍ଥ ଲାଗି ଭଲ ରହିବ କହିକି। ସୋ ହାଫ୍ ଖାଇସାରିଲିଣି, ହାଫ୍ ଅଛି ଆଉ, ଆଉ କ'ଣ ଦେଖିବି ବୋଲି ଆପଣମାନଙ୍କୁ ସେଇ ଟାଇମ୍ରେ। ଦୃଷ୍ଟିରୁ ତ ସେତେବେଳେ କଥା କହିଥିଲି ଆପଣଙ୍କୁ, ବଟ୍ କ'ଣ ଦେଖିବି କହିଥିଲି ସେଇଟା ଦେଖେଇ ଦେଉଛି ଆପଣଙ୍କୁ। ଆର ପ୍ରାଇସ୍ଟା ମୋତେ କିଏ କିଏ ଗେସ୍ କରି କହିବେ କହିବେ କେତେ ହେଇଥିବ, ମୁଁ କହିବିନି କିନ୍ତୁ ଆପଣଙ୍କୁ। ସୋ ଏଇଟା ଛୋଟିଆ ଇଏଟି ଅଭିଙ୍କ ତରଫରୁ। ତ ଚାଲନ୍ତୁ, ମୁଁ ଏଇ ଡ୍ରେସ୍ଟା ବି ପର୍ଚେସ୍ କରିକି ଆଣିଥିଲି, ଦେଖେଇଥିଲି ମଧ୍ୟ ସେଦିନ, ବଟ୍ ମୁଁ ପିନ୍ଧିବି ଦେଖେଇବି କହିଥିଲି। ସୋ ଏଇଟା ନ୍ୟୁ ଡ୍ରେସ୍ଟା ତ ମୁଁ ଭାବୁଛି ଏବେ ପିନ୍ଧିକି ଯିବା ମାର୍କେଟ, ମାର୍କେଟ ମିନ୍ସ ଏଇ ପାଖକୁ ହିଁ ଯାଇକି ଆସିବି। ଆଉ ବିଶେଷ କିଛି କରିବିନି, ମୋତେ ରେଡ଼ି ହେବାକୁ ସ୍ପେଶାଲ କିଛି ଇଚ୍ଛା ହେଉନି ଆଜି। ସୋ ଆମେ ଏମିତି ହିଁ ଯିବା। ଆଉ ମୋର ଫେଭରେଟ୍ ଗୁପଚୁପ୍, ଗୁପଚୁପ୍ ନୁହଁ, ଚାଟ୍ ଚାଟ୍ ବି ନୁହଁ, ସରି, ଆଉ ମୋମୋ ଖାଇକି ଆସିବା। ଦୃଷ୍ଟିକୁ ରେଡ଼ି କଲା ପରେ ଆପଣଙ୍କୁ ଦେଖେଇବି ସେ ଖଟ ଉପରେ ବସ କେମିତି ଶୋଇଛି ଏଖାନେ। ଚାଲନ୍ତୁ ଯିବା। ଯେଉଁ ପୋଲିସ କେସ୍ଟା ଆପଣଙ୍କୁ କହିଥିଲି ନା, ଏଠି ସେ ଯେଉଁ ଦେଖାଯାଉଛି ଆପଣମାନଙ୍କୁ, ଲୋହିଆ ବ୍ରଦର ଆଗରେ ହିଁ ହେଇଥିଲା। ବହୁତ ବଡ଼ ଇନ୍ସିଡେଣ୍ଟ ହେବା ପୂର୍ବରୁ ବହୁତ ରୁଣ୍ଡ ହେଇଯାଇଥିଲେ ଲୋକ, ଆପଣମାନଙ୍କୁ କ'ଣ କହିବି। ଯେ ଦେଖିନାହାନ୍ତି ପ୍ରିଭିୟସ୍ ଭିଡ଼ିଓଟା ଦେଖି ନିଅନ୍ତୁ, ସେଥିରେ ମୁଁ କହିଛି କ'ଣ ହେଇଛି କ'ଣ ନାହିଁ, ସେଥିରେ ସେୟାର କରିଛି। ଦୁଷ୍ଟକୁ ମଧ୍ୟ ମାଡ଼ ହେଇପାରିଥାନ୍ତା, ମୋ ଝିଆରୀଙ୍କୁ ମଧ୍ୟ ମାଡ଼ ହେଇପାରିଥାନ୍ତା। ବହୁତ ଜୋରାଣି ସେ ଗାଡ଼ି ଲଗେଇ ଦେଇଥିଲେ ଡ୍ରିଙ୍କ କରିକି। ଆଉ ଏଠି କେଉଁ ରୋଡ଼ଟା ଆପଣମାନେ କହିବେ, ଏଇ ରୋଡ଼ଟା ଆମର ବ୍ରହ୍ମପୁରର। ତାପରେ ମୁଁ ଆସିଗଲି, ଟିକେ ଯାହା ବି କିଛି ସପିଂ କରିନି ଆଜି, ବାସ୍ ବୁଲାବୁଲି କରିବାକୁ ଯାଇଥିଲୁ, ତ ସେୟାର କରିଦେଲି ଆପଣଙ୍କ ସହିତ। ଘରକୁ ଆସିଲା ପରେ ଦେଖନ୍ତୁ, ଏଇଟା କିଏ କହିବ ଦେଖିଲେ, ଏଇଟା 150 ରୁପିର ଡ୍ରେସ୍ଟା। ଆପଣମାନେ ପ୍ରିଭିୟସ୍ ବ୍ଲଗ୍ ବି ଚେକ୍ କରିନିଅନ୍ତୁ, ମୁଁ ସେଇଥିରେ ସେୟାର କରିଛି କେଉଁଠୁ କ'ଣ ଆଣିଛି। ଆଉ ଏଠି ମୁଁ ଅଟା ଦଳିକି ରଖିନେଉଛି ଟିକେ ଅଧିକ, ସକାଳ ପାଇଁ ବି ହେଇଯିବ, ଆଉ କାଲି ପାଇଁ ବି ହେଇଯିବ, ଆଜି ପାଇଁ ବି ହେଇଯିବ। ସୋ ଆଉ ଆଳୁ ମଧ୍ୟ ସିଝେଇକି ରଖିନେଲିଣି। କୁଆଡେ ପଡ଼ାନୁ, ସେ ପଳେଇବ ରେ, ଉଡ଼ିଯିବ, ଆରେ ଉଡ଼ିଯିବ ସେଇଠୁ। ସୋ ଗାଇସ୍, କେତେବେଳୁ ମାର୍କେଟରୁ ଆସିଲୁଣି, ମୁଁ ରୋଷେଇ କରିବା ପାଇଁ ବସେଇଛି, ମାନେ ଅଟା ଦଳିକି ଆସିଲି, ଆଉ ଆଳୁ ସିଝେଇଛି, ଛୋଟ ଛୋଟ ଆଳୁ ବହୁତ ସାରା ବଞ୍ଚି ଯାଇଛି ଆଉ ପିଲା ଦୁଷ୍ଟର ବର୍ଥଡ଼େର। ତ ଦୁଷ୍ଟର ବର୍ଥଡ଼େ ପରେ ମୋତେ କାଲି ତ ହାର୍ଟ ଆଟାକ୍ ଦୁଷ୍ଟୁ ଆଣିଦେଇଥିଲା, ମିନି ହାର୍ଟ ଆଟାକ୍ଟି ନା ଦେନ। ଆଉଥରେ ସେ କଥା କହିଲେ, ସେ କଥା ସେ କଥା କାହିଁ କହୁଛ, କହିଏ ଗନ୍ଧିଆ ପିଲାଟା କହି। ହଁ, ଆଜିଠୁ ଦୁଷ୍ଟୁ ଗନ୍ଧିଆ ପିଲା ଦେ, ପାପା ଟିଭି ଦେଖିବାକୁ ଗଲେ ଦେଖ। ସୋ ଏବେ ରୁଟି ବନିଅ, ଆଳୁ ଭଜା ବନିଅ, ଆଳୁ ଭଜା ନୁହଁ, ଆଳୁ ମସଲା ଗୋଟେ ଛୋଟ ଛୋଟ ହେବ, ବହୁତ ପିଲୁପିଲୁ ଆଳୁ, ସେଇଟା ସେୟାର କରିବି ଆପଣଙ୍କ ସହିତ। ବହୁତ ଇଏ ଲାଗୁଥିଲା, ମାଖିଟା ଦେଖିପାରୁଛି, କାଲର ଇଏଟା ମୋତେ ଜଣାପଡ଼ୁନି, ଆଜି କିଛି ଭଲ ହିଁ ଲାଗୁନି। ଭାଲେଣ୍ଟାଇନ୍ ଡେରେ ତ ସେମିତିରେ ବି ଆମ ଶହୀଦ ଭାଇଙ୍କ ପାଇଁ ତ କିଛି କରିବାକୁ ହିଁ ଇଚ୍ଛା ହେଉନି, ଯେଉଁ କେତେ ଫ୍ୟାମିଲି କେତେ କାନ୍ଦୁଥିବେ ତାଙ୍କର ସେଇ କଥା ମନେ ପଡ଼ିଲେ ନା। ତାପରେ ସେଥିଲାଗି ବାହାରେ ଖାଲି ମୋମୋ ଖାଇଦେଇଛି, କାହିଁକିନା ମୋମୋ ଫେଭରେଟ୍ ଗୋଟେ, ଆଉ ନନଭେଜ୍କୁ ତ ଦେଖିବାକୁ ଇଚ୍ଛା ହିଁ ହେଉନି ଏବେ। ସୋ ଦେଖାଯାଉ କ'ଣ ହେଉଛି, ଆପଣଙ୍କ ସହିତ ସେୟାର କରିବି ଟିକିଏ ପରେ କ'ଣ କରୁଛି କ'ଣ ଖାଉଛି।
is gonna come. The birds have just begun. We will always take a stand for the people, for the land. Let's go back to when we were young. এটি দেখুন মু যেমিতি কইতিলে আপনমানক সিম্পল গড রেসিপি করুচি আ বেশি আজকালি মু খাইবারে মোর ইয়ে কর দউচি মানে কইবিনি পুরা কন্ট্রোল কর দিছি বট টিকে কন্ট্রোল আনিবা চেষ্টা করছি আপনমানে কোনতি হেলথ র কেয়ার নিও রশ্মি তো অবভিয়াসলি কেয়ার নেবাকু পড়িব সেথি লাগি নিজর হেয়ার র কেয়ার আমি নিজে নেবান তাও কি নেব সেথি লাগি দেখুন এটি মু মশলা অ্যাড করুচি তেল ফাস্ট নেলি তেলরে জিরা ডিয়ে নেলি জিরা গরম হেলা পরে অদা রসুন পেস্ট সিম্পল টিকে করুচি মানে পেঁয়াজ রসুন পেঁয়াজ রসুন কইবিনি পেঁয়াজ নেইনি আর টমাটো মধ্যে নেইনি তো জলদি হয়ে যায় আউ জলদি জলদি রেথিলে না এই রেসিপিটা বি ভাল লাগে সো সেইথিরে মু অ্যাড করিলি মশলার জিরা পাউডর ধনিয়া পাউডর লঙ্কা গুণ্ড হলদী গুণ্ড বা সেতিকি সো সেইটা নেই ছোট ছোট আলু বড়া খাস করে এই ছোট ছোট আলু বড়া বহুত ভাল লাগে মশলার আলু মশলাটা সিরিয়াসলি বহুত বড়িয়া টেস্টি হয়েছিল তাপরে এবার কম করা স্বাদ অনুসারে লুণ অ্যাড করে নেচ অভি এটি মানে অভি এটি মতো হেল্প করে নেচ কিনা মু সেইটি বনাউচি কোণ গোটে কাম করুলি সেই লাগি অভি এটি হেল্প করছেন মোর সো কেবে কেবে বেলে বেলে করেদেলে ভাল লাগি লাগে না এটি হয়ে গলা আমার আলু মশলা সিম্পল গোটে ফাইভ মিনিট্রে রেডি এত সময় কম টাইম্রে কেউ পরিবা হুয়ে কহিলে আউথরে এমতি টেস্টি বালা তো আজির খাইবা আপন মানে বি ডিনর করে নিউ রুটি তা সহ গোটে প্লেট্রে হি নেইকি আসি যাইছি আমি দুইজন গাইস এবে আমার বিগ বস চালছি আজ লাস্ট আজ লাস্ট কালি ফাইনাল তো আজ দেখি দেখি আমি খাইবু আজ তো কিছু অবি ভ্যালেন্টাইন ডে রে কিছু স্পেশাল কিছু কলেনি তথাপি চালো আর গোটে প্লেট রে খাইবা নেইকি আসি যাইছি তা পাই রুটি করছি দেখুন এটা রাত্রি বসি ফ্লোর রে বসি রুটি গোটে অট্টা রখি দিছিলা পিস পিস করিকি তাকু চলেইছি তার তো আজ পুরা ডে টু নাইট রুটি আপনার সহ সেয়ার করিদেলি এবে রুটি খাইবু আমি এনজয় করি করি চলুন আপনার বি এনজয় করতে হ্যাঁ কইদি হ্যাঁ সে কইদেব কোন আপন মানে রুটি খাই না ছোট রুটি না আপন কই দে ভিডিও এন্ড করদা নলে ভিডিও এন্ড কর দিনে লাইক কর দিনে সাবস্ক্রাইব কর দিনে আই লাভ ইউ শেয়ার কর দিও শেয়ার কর দিও বাই বাই বস হেলা ওরা আগামী নাই তো রুটি খাই দে দেবা সমস্যা काफी जाने माने नामों के बीच आकर